হাই ফ্ৰেণ্ডছ ৱেলকম টু আৱাৰ চেনেল এছ বি এম কোচিং চেণ্টাৰ ফ্ৰেণ্ডছ আজি আমি দেখুৱা তোমাৰ দশম শ্ৰেণীৰ ইতিহাস ভয়ে থকা প্ৰথম অধ্যায়ৰ তৃতীয় পাঠৰ প্ৰশ্ন উত্তৰ যা কি ভাৰতৰে আইনমান আন্দোলন এটা এতিয়া ওড়িশাৰ ভূমিকা এই প্ৰশ্ন উত্তৰ আমি কিবা বন্ধুগণ ভিডিঅ'টো ষ্টাৰ্ট কৰিব আগৰ মই আপোনাক ছুটিয়া অনুৰোধ কৰোঁ যাকি চেনেলটি আমি সবসক্ৰাইব কৰা সৈতে বেল আইকন দবাই অল নোটিফিকেচনক ক্লিক কৰি দিয়ন্তু ତ ଏକ ନମ୍ବର କହିଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ ଷାଠିଏଟି ଶବ୍ଦ ମଧ୍ୟରେ ଲେଖ ହେଲା ତ କ ନମ୍ବର ଦେଖନ୍ତୁ ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା ସମ୍ପର୍କରେ ବର୍ଣ୍ଣନା କର ଉଣେଇଶହ ତିରିଶ ମସିହା ମାର୍ଚ୍ଚ ବାର ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ ସେହିଦିନ ସେ ସାବରମତୀ ଆଶ୍ରମରୁ ବାହାରି ଉଣେଇଶହ ଏକଚାଳିଶ ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ অ কংগ্ৰেছ অঠ্তৰী জংগ্ৰেছ কৰ্মী লবণ আইন ভংগ কৰিব উদ্দেশ্যে দাণ্ডি যাত্ৰা কৰিলে এই যাত্ৰাৰ বিভিন্ন পথৰে বা এই যাত্ৰাৰ পথ বিভিন্ন স্থানৰ মহিলা এৰুষ নিৰ্বিশেষ অনেক নেতা এনতা সাধাৰণ জনতা গান্ধীজী কোনো এতিয়া কৈছে সম্বোধিত কৰিলে এনেক্ৰ ଅନେକ ଲୋକ ଗାନ୍ଧିଜୀଙ୍କ ଯାତ୍ରାକୁ ଯୋଗ ଦେଇଥିଲେ ତା ସହିତ ସାବରମତୀ ଆଶ୍ରମରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା ଐତିହାସିକ ଦାଣ୍ଡିଯାତ୍ରା ଭାବେ ପ୍ରସିଦ୍ଧ ତ ଗାନ୍ଧିଜୀ ଆରମ୍ଭ କଲେ ସାବରମତୀ ଆଶ୍ରମ ଏହି ସାବରମତୀ ଆଶ୍ରମରୁ ଦାଣ୍ଡି ପର୍ଯ୍ୟନ୍ତକୁ ଆମେ ଐତିହାସିକ ଦାଣ୍ଡିଯାତ୍ରା ବୋଲି କହିବା ଉଣେଇଶହ ତିରିଶ ଏପ୍ରିଲ ଛଅ ତାରିଖରେ ସକାଳେ କଣ କଲେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇ ଉଠାଇଲେ ଏହା ଦ୍ୱାରା ଗାନ୍ଧିଜୀଙ୍କର ପ୍ରଚଳିତ ଲବଣ ଆଇନ ଭଙ୍ଗ ହେଲା ଏବଂ ସମଗ୍ର ଦେଶବାସୀଙ୍କୁ ଆଇନ ଅମାନ ଆନ୍ଦୋଳନର ସଂକେତ ମଧ୍ୟ ପ୍ରଦାନ କରିଥିଲା ତାପରେ ଦେଖ ନମ୍ବର ଦେଖିବା ଆଇନମାନେ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା ଏହା କେବେ ଘୋଷଣା କରାଯାଇଥିଲା ଦେଖ ଉଣେଇଶହ ତିରିଶ ମାର୍ଚ୍ଚ ସେଇ ଉଣେଇଶହ ତିରିଶ ଏପ୍ରିଲ ନଅ ତାରିଖରେ ଆଇନ ଅମାନ ଆନ୍ଦୋଳନରେ କାର୍ଯ୍ୟକ୍ରମ ଘଟଣା ଘୋଷଣା କରାଗଲା ଏଥିରେ ନିମ୍ନଲିଖିତ କାର୍ଯ୍ୟ ଗୁଡ଼ିକ ଅନ୍ତର୍ଭୁକ୍ତ କରାଗଲା ଦେଖ କଣ କଣ ଅନ୍ତର୍ଭୁକ୍ତ କରାହେଇଛି ଲବଣ ଭଙ୍ଗ କରି ଲବଣ ତିଆରି କରାଯିବ ପ୍ରଥମ କାରଣ ଦ୍ୱିତୀୟ କାରଣ କହିଲା ମଦ ଦୋକାନ ଅଫିସ ବିକ୍ରି ସ୍ଥାନ ଓ ବିଦେଶୀ ଲୁଗୁଆ ବ୍ୟବସାୟୀଙ୍କର ଆଗରେ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ ଯୁବକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ ଅସ୍ପୃଶ୍ୟତାକୁ ବର୍ଜନ କରାଯିବ ଛାତ୍ରଛାତ୍ରୀ ମାନେ ସ୍କୁଲ କଲେଜ ପରିତ୍ୟାଗ କରିବେ ଆଉ କଣ କରିବେ ସରକାରୀ କର୍ମଚାରୀ ମାନେ ଚାକିରିରୁ ଇସ୍ତଫା ଦେବେ ଓକିଲ ମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ ଏଗୁଡ଼ିକ କହିଲା ତା ସହିତ ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଅହିଂସା ପନ୍ଥରେ ସମ୍ପାଦିତ ବା ସମ୍ପାଦିତ ହବ ଗାନ୍ଧିଜୀ ଇରି ଚୁକ୍ତି ବା ଗାନ୍ଧୀ ଇ ରିନ୍ ଚୁକ୍ତି କେବେ ସମ୍ପାଦିତ ହେଇଥିଲା ଏହାର ଫଳାଫଳ କଣ ଥିଲା ଉଣେଇଶହ ଏକତିରିଶ ମସିହା ମାର୍ଚ୍ଚ ପାଞ୍ଚ ତାରିଖ ଦିନ ଗାନ୍ଧୀ ଇରିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା ଏହି ଉକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ ଏବଂ ରାଜନୈତିକ ବନ୍ଦୀମାନଙ୍କୁ ମଧ୍ୟ ଏଠି ମୁକ୍ତ କରାଯାଇଥିଲା ସରକାରୀ କର୍ମଚାରୀଙ୍କର ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି ଫେରସ୍ତ କରିଥିଲେ ଏବଂ ଇସ୍ତଫା ଦେଇଥିବା କର୍ମଚାରୀଙ୍କ ପ୍ରତି କୋହଳ ନୀତି ଅବଲମ୍ବନ କଲେ ଉପକୂଳବର୍ତ୍ତୀ ଗ୍ରାମ ଗୁଡ଼ିକର ଅଧିବାସୀଙ୍କୁ ନିଜ ବ୍ୟବହାର ପାଇଁ ଲୁଣ ଉତ୍ପାଦନ କରିବାର ଅଧିକାର ଦେଲେ ଏବଂ ଗାନ୍ଧୀ କଂଗ୍ରେସ ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ତଥା ଦ୍ୱିତୀୟ ଗୋଲ ବୈଠକରେ ଯୋଗଦେବା ପାଇଁ ସମ୍ମତି ମଧ୍ୟ ପ୍ରକାଶ କରିଥିଲା ତାପରେ ଦେଖିବା ଘ ନମ୍ବର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣା କର ଗୁଜୁରାଟର ଦାଣ୍ଡି ପରେ ଓଡ଼ିଶାର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମଗ୍ର ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଗାନ୍ଧୀ ଯେଉଁ ଦାଣ୍ଡି ଠାରେ ଲବଣ ଆଇନ ଭଙ୍ଗ କରିଥିଲେ ସେଇଦିନ ଓଡ଼ିଶାରେ ଏକୋଇଶ ଜଣ ସତ୍ୟାଗ୍ରହୀ ଗୋପବନ୍ଧ ଦାସ ଗୋପବନ୍ଧୁ ଚୌଧୁରୀ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକ ସ୍ୱରାଜ ଆଶ୍ରମରୁ ଅଭିମୁଖୀ ଯାତ୍ରା ଆରମ୍ଭ ହୋଇଥିଲା ଏପ୍ରିଲ ଆଠ ତାରିଖ ଦିନ ଚାନ୍ଦୋଳ ଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ନିଷେଧାଜ୍ଞା ଆଦେଶ ଜାରି କରି ବା ଅମାନ୍ୟ କରିଥିବା ଅଭିଯୋଗରେ ଗିରଫ କରିବାରୁ ଆଚାର୍ଯ୍ୟ ହରିହର ସତ୍ୟାଗ୍ରହୀଙ୍କ ନେତୃତ୍ୱ ନେଇଥିଲେ ଏବଂ ସେମାନେ ଉଣେଇଶହ ତିରିଶ ମସିହା এপ্রিল বারো তারিখ দিন ইঞ্চুটে ইতি মধ্য়ে রমাদেবী মালাবী কুকিদেবী জাহ্হী দেবী এবং সুভদ্রা মহতা আদি নারী নেত্রী মানে ইঞ্চুটিতে কম করলে পঁচি যাই সেমি এপ্রিল তে তিখরে আচার্য হরিহর ইঞ্চু ঠার ভঙ্গ এবং সে তাঁকর সাত জন কর্মী দ্বারা বা সাত জন কর্মী সরকার দ্বারা গিরভ হয়েছে তাপরে বিট ଏପ୍ରିଲ କୋଡିଏ ତାରିଖରେ ରମା ଦେବୀ ଓ ମାଳଦୀ ଦେବୀଙ୍କର ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କରିଥିଲେ ଇଞ୍ଚୁଡ଼ି ହୋଇଥିଲା ଓଡ଼ିଶାର ଦ୍ୱିତୀୟ ଦାଣ୍ଡି ହେଲା ତାପରେ ଦେଖ ଆଇନମାନ ଆନ୍ଦୋଳନ ସମୟରେ ଓଡ଼ିଶାର ଶ୍ରୀଜଙ୍ଗ ଗ୍ରାମରେ ସଂଗଠିତ କର ବିରୋଧୀ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର ଆଇନ ଅମାନ୍ୟ ଆନ୍ଦୋଳନର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା ଚୌକିଦାରୀ କରର ବିରୋଧ ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ ଗୌରବ ମୋହନ ଦାସ ଆଉ କଣ ବିଦ୍ୟାଧର ରଥଙ୍କ ନେତୃତ୍ୱରେ ଉଣେଇଶହ ଏକତିରିଶ ମସିହା ମେ ମାସରେ ଆରମ୍ଭ ହୋଇଥିଲା ଚୌକିଦାରର ତଥା ଦଫାଦାର ମାନଙ୍କୁ ଇଂରେଜ ସରକାରଙ୍କର ଗୋଲାମୀ ନ କରିବାକୁ କୁହାଗଲା ଏଥିରେ ଉଦ୍ବୋଧ ହୋଇ କେତେକ ଚୌକିଦାର ଚାକିରିରୁ ମଧ୍ୟ କଣ କରିଥିଲେ ଇସ୍ତଫା ଦେଇଥିଲେ ଏହି ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ପୋଲିସ କେତେକ ନେତୃସ୍ଥାନୀୟ ସତା ଗ୍ରୋହୀଙ୍କୁ ଗିରଫ କରିଥିଲେ କ୍ରୋଧାନିତ ଗ୍ରାମବାସୀ ଏକ ପୋଲିସ ବାହିନୀକୁ ମାରଧଡ କରିବାରୁ ସେଠି ଚଉବନ ଜଣ ବ୍ୟକ୍ତିଙ୍କୁ ଗିରଫ କରାଇଥିଲା ସେଠାରେ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସମ୍ପତ୍ତି ଲୁଟ ସହିତ ଗ୍ରାମବାସୀଙ୍କ ଉପରେ ଛଅ ହଜାର ଟଙ୍କା ଶାସ୍ତି ମୂଳକ କରଭାର ଲଦେଇ ଦିଆଯାଇଥିଲା ଦି ନମ୍ବର ଦେଖ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦେଖିବା କୋଡିଏଟି ଶବ୍ଦ ମଧ୍ୟରେ ଲେଖିବା ଜାତୀୟ କଂଗ୍ରେସ କାହିଁକି ସାଇମନ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଲା ଉଣେଇଶହ ଉଣେଇଶ ଭାରତ ଶାସନ ଆଇନର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପାଇଁ ଉଣେଇଶହ ସତେଇଶରେ ସାର୍ ଜନ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠିତ ହୋଇଥିଲା ମାତ୍ର ଦୁଃଖର ବିଷୟ ଥିଲା ସେଥିରେ ଥିବା ସାତ ଜଣ ସଦସ୍ୟଙ୍କ ମଧ୍ୟରେ ଜଣେ ହେଲେ ଭାରତୀୟ ନଥିଲେ ଏହା ସମସ୍ତ ଭାରତୀୟମାନଙ୍କୁ ଅପମାନଜନକ ବୋଧ ହେଲା ତେଣୁ ଉଣେଇଶହ ସତେଇଶ ମସିହା ଭାରତ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ କଣ କରାଗଲା ସାଇମନ କମିଶନ କରାଗଲା ତାପରେ ଛ ନମ୍ବର କହିଛି ଭାରତୀୟ ଜାତୀୟ କଂଗ୍ରେସର ଉଣେଇଶହ ଅଣତିରିଶ ମସିହା ଲାହୋର ଅଧିବେଶନ କାହିଁକି ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି ଉଣେଇଶହ ଅଣତିରିଶ ମସିହାରେ ଲାହୋର ଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଅଧିବେଶନ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କଲା ଏଠାରେ ସେ ଘୋଷଣା କଲେ ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ ଉଣେଇଶହ ଅଣତିରିଶ ଡିସେମ୍ବର ଏକତିରିଶ ରାବି ନଦୀ କୂଳରେ ଜବାହାରଲାଲ ନେହେରୁ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ ଉଣେଇଶହ ତିରିଶ ଜାନୁଆରୀ ଛବିଶ ତାରିଖକୁ ଭାରତର ପ୍ରଥମ ସ୍ଵାଧୀନ ଦିବସ ପାଳନ କରିବା ପାଇଁ ଘୋଷଣା କରାଗଲା ଏହି ଅଧିବେଶନରେ ଆଇନ ଅମାନ ଆନ୍ଦୋଳନ ପାଇଁ କରିବା ପାଇଁ ପ୍ରସ୍ତାବ ଗୃହୀତ କରାଗଲା ହେଲା ଗାନ୍ଧିଜୀ କାହିଁକି ଆଇନ ଅମାନ ଆନ୍ଦୋଳନ ଡାକରା ଦେଇଥିଲେ ଗଣ ପ୍ରଶ୍ନ କାହିଁକିନା ଆଇନ ଅନ୍ୟ ଆନ୍ଦୋଳନ କରିବା ପୂର୍ବରୁ ଗାନ୍ଧିଜୀ ଏଗାର ଦଫା ସମ୍ବଳିତ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନ କରିଥିଲେ ବ୍ରିଟିଶ ସରକାର ସେ ସମସ୍ତ ପ୍ରସ୍ତାବ ଗ୍ରହଣ ନକଲେ ନକଲେ ବାଧ୍ୟ ହୋଇ ଗାନ୍ଧିଜୀ ଆଇନମାନିଆ ଆନ୍ଦୋଳନ କରିବ ବୋଲି ଲର୍ଡ ବର୍ଲାଡଙ୍କୁ କଣ କଲେ ବରଲାଟୁଥିଲେ କି ଇରୁନ୍ ତାକୁ ଜଣେଇ ଦେଲେ ମାତ୍ର ଲର୍ଡ ଇରିନ୍ ଏହି ପ୍ରସ୍ତାବ ଗ୍ରହଣ କରିନଥିଲେ ଫଳରେ ଉଣେଇଶହ ତିରିଶ ମସିହାରେ ଗାନ୍ଧିଜୀ କଣ କଲେ ଆଇନମାନ ଆନ୍ଦୋଳନ ଆରମ୍ଭ କରିଥିଲେ ତାପରେ ଦେଖ ପିଲେ ବ୍ରିଟିଶ ସରକାର କେବେ କାହିଁକି ପ୍ରଥମ ଗୋଲ ବୈଠକ ଡକାଇଥିଲେ ଶକ୍ତି ପ୍ରୟୋଗ ଦ୍ଵାରା ଦମନ ଆନ୍ଦୋଳନ ଦମନ କରିବା ଅସମ୍ଭବ ବୋଲି ବଡଲାଡଙ୍କର ହୃଦୟଗମ ହେଲା ତେଣୁକରି ଭାରତର ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର ଉଣେଇଶହ তিৰিছ মচাৰে প্ৰথম গোল্ডৰ বৈঠক ডগাইছিলে এতিয়া কংগ্ৰেছ যোগ নদেবাৰ এই প্ৰথম গোল্ড বৈঠকটা বিফল হৈ যায় দ্বিতীয় গোল্ড বৈঠকৰে মাহত্ম গান্ধী কাষকি অসন্তোষ প্ৰকাশ কলে কাৰণ ৱিষ্টন চি গান্ধীজী এই দ্বিতীয় গোল্ডৰ বৈঠকৰে অৰ্ধনগ্ন ফকি ভাৱে আক্ষেপ কৰিছিল সম্ৰাট পঞ্চম জজ গান্ধীজী কোনো ধমকাইলৈ যায় চৰকাৰ যদি সহযোগ নকৰিব তাক ভাৰতীয় মানুহ মেচিন গন বোমা পকাই উড়াইদে ইত্তৰে গান্ধীজী নিৰ্ভীক ভাৱে কৈছিলে যে ভাৰতীয় মানৰ ভাৰতীয় মানে ভাৰতীয় পাই এই ইংৰেজ মানৰ বোমা গুড়িক ফটকা সদৃশ নাই ভাৰতীয় দাবী কু এই বৈঠকৰে উপেক্ষা কৰা হিন্দু মুছলমান হৰিজন আদি মানে অলগা অলগা কৰো নিৰ্বাচন ব্যৱস্থা কৰলা ইয়াৰ মূল লক্ষ্য ওলায় ভেদভাৱ নীতি প্ৰয়োগ কৰি ଭାରତୀୟ ମାନଙ୍କ ମଧ୍ୟରେ ଥିବା ଏକତାକୁ ସେମାନେ କଣ କରିବେ ଭାଙ୍ଗ କଂ ରେ ଭଙ୍ଗ କରିଦେବେ ଏ ଯାହାଫଳରେ କି ବ୍ରିଟିଶ ଶାସନ ସମ୍ପୂର୍ଣ୍ଣ ରୂପେ ସୁଦୃଢ ହବ ଗାନ୍ଧିଜୀ କାହିଁକି ସ୍ଥଗିତ ହୋଇଥିବା ଆଇନ ମାନେ ଆନ୍ଦୋଳନର ପୁନାରମ୍ଭ କଲେ ବା ପୁନରା ଆରମ୍ଭ କଲେ ଲର୍ଡ ଇରିନ୍ଙ୍କ ପରେ ଉଣେଇଶହ ଏକତିରିଶ ମସିହାରେ ଲର୍ଡ ୱିଲିଙ୍ଗ ଭାରତର ଭାଇସା ହେଇ କାର୍ଯ୍ୟଭାର ଗ୍ରହଣ କରିଥିଲେ ସେ ଗାନ୍ଧୀ ଇରିନ୍ ଚୁକ୍ତିରେ କେତେକ ବ୍ୟବସ୍ଥାକୁ ଉପେକ୍ଷା କଲେ ଏବଂ ଭାରତର ସ୍ଵାଧୀନତା ଆନ୍ଦୋଳନ ପ୍ରତି କଠୋର ନୀତି ମଧ୍ୟ ଅବଲମ୍ବନ କଲେ ଦମନ ମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରିବା ପାଇଁ ଯେଉଁ ସ୍ଵରାଜ ହାସଲ ଦିଗରେ ଆନ୍ଦୋଳନ କରିବା ପାଇଁ କଂଗ୍ରେସକୁ ଅନୁମୋଦିତ ହେବାକୁ ଭାରତ ପ୍ରତ୍ୟାବର୍ତ୍ତନ ପରେ ଗାନ୍ଧିଜୀଙ୍କର ଅନୁରୋଧକୁ ୱିଲିଙ୍ଗଲ ପ୍ରତ୍ୟାଖ୍ୟାନ କଲେ ଫଳରେ ଗାନ୍ଧିଜୀ କଣ କଲେ ପୁନର୍ବାର ଆଉଥରେ ଆଇନମାନେ ଆନ୍ଦୋଳନକୁ ଆରମ୍ଭ କଲେ ତାପରେ ଦେଖ ଦମନମୂଳକ ସରି ଛଅ ନମ୍ବର ଉଣେଇଶହ ତେତିଶ ମସିହା ମେ ମାସରେ ଗାନ୍ଧିଜୀ କାହିଁକି ଏକୋଇଶ ଦିନିଆ ଅନୁସରଣ ଆରମ୍ଭ କରିଥିଲେ ଉଣେଇଶହ ତେତିଶ ମସିହା ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ସହଯୋଗୀଙ୍କ ମନରେ ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ ଏକୋଇଶ ଦିନିଆ ଅନୁସରଣ ଆରମ୍ଭ କରିଥିଲେ ଦ୍ୱିତୀୟ ପର୍ଯ୍ୟାୟରେ ଆଇନ ମାନେ ଆନ୍ଦୋଳନ କେବେ ସ୍ଥଗିତ ହୋଇଥିଲା ଏବଂ କେବେ ପ୍ରତ୍ୟାହୃତ ହୋଇଥିଲା ଉଣେଇଶହ ତେତିଶ ମସିହା ମାର୍ଚ୍ଚ ମାସରେ ଆଇନମାନେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା ଦ୍ୱିତୀୟ ପର୍ଯ୍ୟାୟରେ ଉଣେଇଶହ ଚଉତିରିଶ ମସିହାରେ ଏପ୍ରିଲ ମାସରେ ଔପଚାରିକ ଭାବେ ଆଦି ପ୍ରତ୍ୟାହୃତ ହେଲା କ୍ରୁଜଙ୍ଗ ଠାରେ ସତ୍ୟାଗ୍ରହର କେଉଁମାନେ ନେତୃତ୍ୱ ନେଇଥିଲେ କେଉଁମାନେ କ୍ରୁଜଙ୍ଗ ଠାରେ ଉଣେଇଶହ ତିରିଶ ମେ ଆଠ ତାରିଖ ଦିନ ନାରାୟଣ ବୀରବନ୍ତ ସାମନ୍ତ ରମାଦେବୀ ଓ ମାଳଦେବୀଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା কুজংগৰ ৰাণী ঠিক ভাগ্যৱতী পাট মহ এই সত্যাগ্ৰহৰে যোগদান কৰিলেশাৰে আইন অমান্য আন্দোলন সম্পৰ্কে বানৰ সেনাৰ ভূমিকা কোন ষোল্ল বছৰ কম বয়স পিলা মানে সত্যাগ্ৰহ ৰূপে যোগদে বানৰ সেনা নামেৰে পৰিচিত এই ছী পিলা মানৰ বাী লুগা দোকান মদ দোকান আগৰে ধাৰণ দাঙি এই প্ৰচাৰ পত্ৰ বাৰি বহু কাজৰে সাহায্য কৰবিলে ସେମାନଙ୍କୁ ମଧ୍ୟ ପୋଲିସର ବେତ ଶହେ ମାଡ଼ ମଧ୍ୟ ସହଯୋଗ ପଡ଼ିଥିଲା ଓଡ଼ିଶା ଆଇନମାନେ ଆନ୍ଦୋଳନ ସମ୍ପର୍କରେ ବାନ ସେନାଙ୍କ ଗୁରୁତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ତାପରେ ଆମେ ଦେଖିବା ତିନି ନମ୍ବର ପ୍ରଶ୍ନ ତିନି ନମ୍ବର ପ୍ରଶ୍ନ କହିଛି ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ବାକ୍ୟର ଉତ୍ତର ଦିଅ ସାଇମନ୍ କମିଶନ୍ କାହିଁକି ଭାରତକୁ ଆସିଥିଲା ଉଣେଇଶହ ଉଣେଇଶ ଭାରତ ଶାସନ ଆଇନରେ କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପାଇଁ ସାଇମନ କମିଶନ ଭାରତକୁ ଆସିଥିଲା ଏହାର ଥିଲା ଉତ୍ତର ସାଇମନ କମିଶନ କେଉଁ ଦିନ ଭାରତରେ ପହଞ୍ଚିଲା ନା ଉଣେଇଶହ ଅଠେଇଶ ଫେବୃଆରୀ ତିନି ତାରିଖ ଦିନ ନେକ୍ସଟ କୋଶ୍ଚିନ୍ ଉଣେଇଶହ ଅଣତିରିଶ ମସିହା କେଉଁ ତାରିଖ ଲାହୋର ଅଧିବେଶନ ଠାରେ ବା ଲାହୋର ଠାରେ ସ୍ଵାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା ଉଣେଇଶହ ଅଣତିରିଶ ଡିସେମ୍ବର ଏକତିରିଶ ତାରିଖ ଦିନ

କୁଜକ ଠାରେ କେବେ ଆଇନମାନ ଆନ୍ଦୋଳନ ହୋଇଥିଲା ଉଣେଇଶହ ତିରିଶ ମେ ଆଠ ତାରିଖ ଦିନ ହୋଇଥିଲା କିଏ ପୁରୀ ପରେ କିଏ ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ ପଣ୍ଡିତ ନୀଳକଣ୍ଠ ଦାସ ଏବଂ ଜଗନ୍ନାଥ ରଥ ତାପରେ ଦେଖ ଓଡ଼ିଶାର ଆଇନମାନ ଆନ୍ଦୋଳନ ସମୟରେ ବିଦେଶୀ ମଳଦୋକାନ ଆଗରେ ବିକ୍ଷୋଭ କରି କେଉଁ ଦୁଇ ଜଣ ନାରୀ ନେତ୍ରୀ ବେତାଘାତ ଶିକାର ହେଇଥିଲେ ରମା ଦେବୀ ଓ ସାରଳା ଦେବୀ ହେଲା ରମା ଦେବୀ ଆଉ ସାରଳା ଦେବୀ ନେକ୍ସଟ ଆଇନ ଅମାନ ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ କେଉଁ ଓଡ଼ିଶାରେ ଉଦ୍ଦେଶ୍ୟରେ ଓଡ଼ିଶା କେଉଁ ସମ୍ବାଦପତ୍ରର କଟକଣା ହେଇଥିଲା ନା ପ୍ରଜାତନ୍ତ୍ର ସରି ପ୍ରଜାତନ୍ତ୍ର ସମାଜ ଆଶା ଏଗୁଡ଼ିକ ପ୍ରତ୍ୟେକ ପ୍ରଶ୍ନ ଦିଆଯାଇଛି ସେଗୁଡ଼ିକ ସଠିକ ଉତ୍ତର କମ ଅନୁସାରେ ଲେଖ ସାଇମନ କମିଶନ ଭାରତର ମୁମ୍ବାଇ ଠାରେ ପହଞ୍ଚିଲା ଏହା ରାଇଟ ଆନ୍ସର କୋଉଟା ହବ ମୁମ୍ବାଇ অপচন তিনি হ'ব আনচৰ লক্ষ্ণৌ ঠাই চাইমন কমিশন বিৰোধী শোভাযাত্ৰা মধ্য কিছৰ লাঠি মাডৰ শিকাৰ হৈছিল কি গোবিন্দ বল্লভ পন্থ অপশন বি হ'ব গোবিন্দ বল্লভ পন্থ তাৰপৰা দেখ দ্বিতীয় গোল্ড বৈঠক কি অধ্যক্ষ কৰিলে ৰামসে মেক ডোনাল্ড হেলে তাৰপৰা তিনি মিনিট কৈছে ঘ নম্বৰ দলিত শ্ৰেণী বা পৃথক নিৰ্বাচন ঘোষণা কৰিব নিৰ্চন মণ্ডলী ঘোষণা প্ৰত্যাহাৰ দাবীৰে গান্ধীজী কেৱাৰ অন্শন আৰ বত্ৰ নাই কোন উনৈশ বত্ৰেম্বৰ কোডি কোট হব তিনি নম্বৰ কেতিয়াবা উৎকল প্ৰাদেশিক কংগ্ৰেছ কমিটি বা সভাপতি গোপন চৌধুৰী আইন মানদ নেতৃত্ব দিছিলে তাৰ হেৰি বা ସାଙ୍ଗମାନେ ଏବେ ଆମ ଏଇ ପାଠଟିର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିଦେଲେ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରିଦେବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପରବର୍ତ୍ତୀ ଭିଡ଼ିଓରେ ଏହାର ମୁଁ ନେକ୍ସଟ ପ୍ରଶ୍ନ ଉତ୍ତର ନେଇଆସିବି ଓକେ ରହୁଛି ଉପାୟ